ରାତିରେ ଜନମ ମୋର ଝାଟି ମାଟିର ଏ ନଡ଼ା ଛପର ଏଇ ଘରେ ଆମେ ଏକାଠି ଥାଉ ଏକାଠି ଖାଉ ଏକାଠି ବସୁ ଏକାଠି ହସୁ ବୁଢ଼ୀମା ପାସେ ଗପ ଶୁଣୁ ଶୁଣୁ ନିଦଟି ଆସେ ଏଇଟା ଆମର ରୋଷେଇ ଘର ଏ ଘର ଭିତରେ ସଫା ସୁତର ଏଇଠାରେ ମା ପରିବା କାଟେ ବେସର ବାଟେ ଜାଇର ଗଡ଼େ ଶାଗ ଖରଡ଼େ ଗଢ଼ଇ ପିଠା ଆରିସା କାକରା ଆହ କି ମିଠା ଏଇଠି ଆମର ଫୁଲ ବଗିଚା ତଳେ ପଡ଼ିଛି କି ଘାସ ଗାଲିଚା ଉଡ଼ି ଉଡ଼ି ଆସେ ପରଜାପତି ତରକା ଅତି ଏଇଠି ବୁଲେ ଫୁଲରେ ଝୁଲେ କଳସୀ ଆଣି ଫୁଲ ଗଛ ମୂଳେ ଦିଏ ମୁଁ ପାଣି ଏଇଟି ମହର ପଢ଼ିବା ଘର ସଜେଇ ରଖେ ମୁଁ ବହି ପତର ଏଇ ଘରେ ନୀତି ମନହର ସେ ଗଣିତ କଷେ ମୋ ବହି ପଢ଼େ ଖେଳନା ଗଢ଼େ ଧରି ମୁଁ ତୋଳି ଛବି କରି ବସେ ଭଳି କି ଭଳି ଏଇଟି ଆମର ଟିକି ଗଢ଼ିଆ ଥିରି ପାଣି ତାର କେତେ ବଢ଼ିଆ କେତେ ଗଛ ଛାଇ ଆଲୁଅ ଦିଶେ ପାଣିରେ ମିଶେ ବଗୁଲି ଆସେ କୂଳରେ ବସେ ଗଡ଼ିଶାଟିଏ ଚମକି ଡିଏ ଥାଏ ମୁଁ ଥାଏ ତାଳିଟାଏ ମାରି ପାଣିକୁ ଡିଏ ଏକୁଳୁ ସେ କୁଳୁ ପହଁରି ଯାଏ ଏଣିକି ଏ ଘର ବଦଳି ଯିବ ଝାଟି ମାଟି ରୂପ ଆଉ ନଥିବ ଆମ ହାତେ ଯିବ ଛାତ ପାଲଟି ଏଇ ଚାଳଟି ନିଆଁ ପାଣିର ତୁଟିବ ଡର ବିଜୁଳି ବତି ଘରକୁ କରିବ ଉଜ୍ଜଳ ଅତି।